ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର ଏବଂ ବାବାଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଇଏ ଗୋଟେ ବାବାଙ୍କ ପୀଠ, ଯାହାକି ଖରାଦିନେ ବହୁତ ଆନନ୍ଦଦାୟକ। ଏ ଜାଗାଟି ବହୁତ ସୁନ୍ଦର ଏବଂ ଖରାଦିନ ମଧ୍ୟ ଆସିଲେ ଏଠାରେ ବହୁତ ସୁନ୍ଦର ଉପଭୋଗ ଆପଣଙ୍କୁ ମିଳିବାକୁ ଦେଖିବାକୁ ମିଳିବ। ଏବଂ ସୁନ୍ଦର ଗ୍ରାଉଣ୍ଡରେ ମଧ୍ୟ ଆପଣ ବୁଲି ଖେଳିପାରିବେ। ଏବଂ ଆମେ ଜାଣିବା ଯେ ବାବାଙ୍କୁ ପ୍ରଥମେ ଇଏ ହେଉଛନ୍ତି କେଉଁ ବାବା। ଆପଣ ଆସନ୍ତୁ ଦେଖିବେ, ଏଠାରେ ବାବାଙ୍କର ଦାନ ବାକ୍ସ ଏବଙ୍କର ମା ବୃନ୍ଦାବତୀ ଅଛନ୍ତି ଏବଂ ଏଠାରେ ଏକ ଯଜ୍ଞପୀଠ ଅଛି, ଯାହାକି ସବୁ ବର୍ଷ ଏଠାରେ ମହାଯଜ୍ଞ ଆୟୋଜନ କରାଯାଏ। ଆମ ନନା ଜଣେ, ସିଏ ଆମର ସବୁ ମନ୍ଦିରର ଏବଂ ଯଜ୍ଞର ସବୁ ଗୁରୁ ଦାୟିତ୍ୱ ସମ୍ଭାଳନ୍ତି ଏବଂ ଯଜ୍ଞଟିକୁ ବହୁତ ସୁନ୍ଦର ଭାବେ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାବା। ଏ ବାବାଙ୍କୁ ଜାଣନ୍ତୁ, ଆଙ୍କର ପ୍ରକୃତ କିମ୍ବଦନ୍ତୀ ଜାଣନ୍ତୁ। ଏ ବାବା ସ୍ୱୟଂ ଯାହାକି ଦେଖା ଦେଇଛନ୍ତି, ଯାହାଫଳରେ କି ଆମେ ଏଠାରେ ବିଶ୍ୱାସର ସହିତ ଜାଣିଛେ ଯେ ଏଠାରେ ଭଗବାନ ଅଛନ୍ତି। ଆଉ ଏବଂ ଭଗବାନଙ୍କର କିଛି ଅଂଶ ଏଠାରେ ଆମେ ଦେଖିଛେ, ଅଞ୍ଚଳବାସୀ ବି ଦେଖିଛନ୍ତି। ସେଥିପାଇଁ ଏଠାରେ ସମସ୍ତେ ବିଶ୍ୱାସ କରନ୍ତି ଠାକୁରଙ୍କୁ। ଇଏ ହେଉଛନ୍ତି ଆମ ବାବା। ଏବଂ ଦେଖନ୍ତୁ, ଏ ଜାଗାଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠାରେ ମଧ୍ୟ ଏକ ପିଣ୍ଡି ଅଛି, ଯାହାଫଳରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ହୁଏ। ପ୍ରଭୁଙ୍କର ପ୍ରସାଦ ମଧ୍ୟ ଏଠାରେ ଯଜ୍ଞ ସମୟରେ ସବୁକିଛି ଏଠାରେ ମିଳେ। ଅନ୍ୟ ଲକ୍ଷାଧିକ ଭକ୍ତ ଆସି ଏଠାରେ ପ୍ରସାଦ ଗ୍ରହଣ କରନ୍ତି। ଏବଂ ଇଏ ହେଉଛନ୍ତି ଆମ ମା ଇଷ୍ଟଦେବୀ ମା ଶାରଳା, ଏଠାରେ ବାବାଙ୍କ ପାଖରେ ଅଛନ୍ତି। ଦେଖନ୍ତୁ ଗଛଟିକୁ, ମା ଶାରଳାଙ୍କ ପାଖରେ ବହୁତ ସୁନ୍ଦର ଗଛ। ହେଉଛନ୍ତି ଆମ ମା, ମା ଶାରଳାଙ୍କ ଜଣେ ଭଉଣୀ, ସାନ ଭଉଣୀ କହିଲେ ଅତ୍ୟୁକ୍ତି ହେବନି। ଯଜ୍ଞ କୁଣ୍ଡରେ ଯଜ୍ଞ ସରିଯାଇଛି ବର୍ତ୍ତମାନ ସୁଦ୍ଧା, ପୁଣି ଆର ବର୍ଷକୁ ଅପେକ୍ଷା। ଇଏ ହେଉଛନ୍ତି ଆମର ଅଫିସ୍ କାର୍ଯ୍ୟାଳୟ, ଯାହାକି ସବୁ ବାବାଙ୍କର ଦେଖଣା ରକ୍ଷଣାବେକ୍ଷଣ ପାଇଁ ଘରଟି ତିଆରି ହେଇଛି ଏବଂ ତା ସାଇଡ଼୍ରେ ଗୋଟେ ଘର ତିଆରି ହେଇଛି, ଅସମ୍ପୂର୍ଣ୍ଣ ଅଛି। ଆପଣ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ ଗୋଟେ ଅଛି, ଯେଉଁଟାକି ବାବାଙ୍କ ପାଖକୁ ଲାଗିକି ଅଛି। ଯଦି ତା'ର ସୁଚାରୁ ରୂପେ କାର୍ଯ୍ୟ କରାଯାଇ ଏହାକୁ ଭଲ ଭାବରେ ରୂପ ଦିଆଯିବ, ତାହେଲେ ଇଏ ପୁରା ଅଲଗା ପ୍ରକାର ଛିନଛତର ଲାଗିବ। କିନ୍ତୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯଦି ଚାହିଁବେ ତାହେଲେ ଏଇଟାକୁ ସେ ତାକୁ ସବୁକିଛି କରିପାରିବେ। ଆଉ ପ୍ରଭୁଙ୍କ ଇଚ୍ଛା ନହେଲେ ଆଉ କ'ଣ କରିବା? ପ୍ରଭୁଙ୍କ ପାଖରେ ଏସବୁ ଦେଖୁଛନ୍ତି ସମା ଯେମିତି ହୁକା ଟାଇପ୍ର ଏଟା। ଏଠାରେ ପ୍ରଭୁ ଅଛନ୍ତି। ଇଏ ହେଉଛି ପ୍ରଭୁଙ୍କ ଜାଗା।